ଆପଣ ମାନଙ୍କୁ ଡିଏସ୍ ୱାର୍ଲ୍ଡକୁ ସ୍ୱାଗତ। ଆଜି ମୁଁ ଆପଣ ମାନଙ୍କୁ ନେଇ ଆସିଛି ଉତ୍ତର ପ୍ରଦେଶର ଆଗ୍ରା ଫୋର୍ଟ, ଯେଉଁ ସ୍ଥାନରେ ମୁଗଲ ସମ୍ରାଟ ମାନେ ରହି ଭାରତର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ ଏବଂ ବ୍ରିଟିଶ ଶାସନ ଆରମ୍ଭ ହେବା ପର୍ଯ୍ୟନ୍ତ ସାରା ଭାରତ ଉପରେ ସେ ରୁଲ୍ କରିଥିଲେ। ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଲ୍ଲାକୁ ମୁଁ ଆପଣମାନଙ୍କୁ ନେଇ ଆସିଛି, ଯେଉଁଠାରେ ମୁଗଲ ସମ୍ରାଟ ଏବଂ ସେମାନଙ୍କର ବଂଶଜମାନେ ରହୁଥିଲେ, ଯେମିତିକି ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ସାହାଜାନ, ଔରଙ୍ଗଜେବ ଓ ବାହାଦୁର ଶାହ ଭଳି ମୁଗଲ ସମ୍ରାଟମାନେ ଏହି ସ୍ଥାନରେ ରହି ଭାରତକୁ ଶାସନ କରିଥିଲେ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଗ୍ରା ଫୋର୍ଟର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଏବଂ ଆଗ୍ରା ଫୋର୍ଟର ଇତିହାସ ମଧ୍ୟ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ଗତକାଲି ଦିଲ୍ଲୀରୁ ମୁଁ ବାହାରିଥିଲି, ବସ୍ ଯୋଗେ ଆସି ଆଗ୍ରାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଇଏ ହେଉଛି ଆଗ୍ରା ସହରର ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ଉପରେ ଯାଇଛି ମେଟ୍ରୋ ଲାଇନ, ତଳେ ଆପଣ ଦେଖିପାରୁଥିବେ ରହିଛି ରୋଡ଼। ଗତକାଲି ମଧ୍ୟ ଆଗ୍ରାର ତାଜମହଲ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଆପଣମାନେ ଯଦି ନ ଦେଖିଛନ୍ତି ତାହେଲେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେଇଛି, ଆଗ୍ରା ପର୍ଯ୍ୟନ୍ତ କିପରି ଆସିବେ, ଆପଣଙ୍କୁ ଫେୟାର କେତେ ପଡ଼ିବ, ବସ୍ ଫେୟାର ତାହା ବି ମଧ୍ୟ ସେ ଭିଡ଼ିଓରେ କହିଛି। ସେ ଭିଡ଼ିଓଟି ଯଦି ଆପଣ ଦେଖିନିଅନ୍ତି ତାହେଲେ ଆପଣମାନଙ୍କର ଯଦି କିଛି ଡାଉଟ୍ ଥିବ ତାହେଲେ ଡାଉଟ୍ ମଧ୍ୟ କ୍ଲିୟର ହୋଇଯିବ। ମୁଁ ଯେଉଁ ବସ୍ରେ ଆସିଥିଲି ବର୍ତ୍ତମାନ ଦେଖିପାରୁଥିବେ ସେ ଆଗ୍ରା ନିକଟରେ ପହଞ୍ଚିବା ପାଇଁ ଯାଉଛି, ଯାହାକି ଆଗ୍ରା ଫୋର୍ଟ ନିକଟରେ। ଇଏ ହେଉଛି ଆର୍ମିର କ୍ୟାଣ୍ଟ, ଯାହାକି ଆର୍ମିର ଛାଉଣୀ ବୋଲି ମଧ୍ୟ ଏହାକୁ କୁହାଯାଏ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆଗ୍ରା ଫୋର୍ଟର ସାମ୍ନାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଆଗ୍ରା ଫୋର୍ଟ ଛକ ନିକଟରେ ବର୍ତ୍ତମାନ ଆମର ବସ୍ ପହଞ୍ଚି ଯାଇଛି। ଆଗ୍ରା ଫୋର୍ଟଟି ହେଉଛି ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାହିଁକିନା ମୁଗଲମାନେ ଏହିଠାରେ ରହି ଭାରତ ଉପରେ ଶାସନ କରୁଥିଲେ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବିଶାଳକାୟ ଆଗ୍ରା ଫୋର୍ଟ। ଆପଣ ଦେଖିପାରୁଥିବେ ଏତେ ବିଶାଳ ଦୁର୍ଗ, ଏତେ ବିଶାଳ ଫୋର୍ଟ ଆପଣ ହୁଏତ ଅଲ୍ ଓଭର ଇଣ୍ଡିଆରେ ଏ ଯାଏ ଦେଖିନଥିବେ। ଏହି ବିଶାଳ ଦୁର୍ଗଟି 92 ଏକର ଜାଗାରେ ବ୍ୟାପ୍ତ। ଏହି ଟୁରିଷ୍ଟ ବସ୍ରୁ ମଧ୍ୟ ଲୋକମାନେ ଓହ୍ଲାଉଥିବାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଆପଣମାନେ ଯେତେବେଳେ ଏହି ସ୍ଥାନରେ ବସ୍ରେ ଓହ୍ଲାଇବେ ସାମ୍ନାରେ ପାଇବେ ତିବତିଆନ ରିଫ୍ୟୁଜି ମାର୍କେଟ। ଏହି ମାର୍କେଟରେ ତିବତର ଲୋକମାନେ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରୁଥିବାର ଭିଜୁଆଲ ମଧ୍ୟ ଦେଖେଇଛି। ଆପଣମାନେ ମଧ୍ୟ ଏହି ସ୍ଥାନକୁ ଯାଇ କିଛି ଜିନିଷ କିଣିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଆଗ୍ରା ଫୋର୍ଟର ବାହାରୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ କେତେ ବିଶାଳ ଏରିଆରେ ଏହି ଆଗ୍ରା ଫୋର୍ଟଟି ବ୍ୟାପ୍ତ। ଆପଣ ଦେଖିପାରୁଥିବେ ଏହାର ଉଚ୍ଚତା ହେଉଛି 75 meters। 92 ଏକରରେ ଏହି ଦୁର୍ଗଟି ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଏବେ ଯିବା ଦୁର୍ଗ ଭିତରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁର୍ଗର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ସେହି ସ୍ଥାନରୁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି। ଆପଣଙ୍କୁ 50 ଟଙ୍କାର ଗୋଟିଏ ଏଣ୍ଟ୍ରି ଫି ପଡ଼ିବ, ଯାହାକି ଟିକେଟ୍ ନେବା ପାଇଁ ପଡ଼ିବ। ଏହି ବିଶାଳ କିଲ୍ଲାକୁ ପ୍ରବେଶ କରିବା ପାଇଁ 2 ଦ୍ୱାର ରହିଛି, ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ସାମ୍ନାପଟର ଦ୍ୱାର ଆପଣ ଦେଖିପାରୁଥିବେ, ଏହାକୁ କୁହାଯାଏ ଅମର ସିଂ ରାଠୋର ଗେଟ୍। ଶାହାଜାହାଙ୍କ ସମୟରେ ଅମର ସିଂ ରାଠୋର ଥିଲେ ଜଣେ ଦକ୍ଷ ସେନାପତି, ସେଥିପାଇଁ ତାଙ୍କ ନାମ ଅନୁସାରେ ଏହି ଦ୍ୱାର ନାମ ଦିଆଯାଇଛି, ଅମର ସିଂ ରାଠୋର ଦ୍ୱାର। ଏହି କିଲ୍ଲାଟିକୁ ସମ୍ପୂର୍ଣ୍ଣ ଭାବରେ ଅଭେଦ୍ୟ ବନାଯାଇଥିଲା, ଶତ୍ରୁପକ୍ଷ ଏହା ଭିତରକୁ ପ୍ରବେଶ କରିବା ଅସମ୍ଭବ ଥିଲା। ଆପଣଙ୍କୁ ଦେଖେଇଛି ଭିଜୁଆଲ ଦେଖନ୍ତୁ, ତଳେ ରହିଛି ଦେଖିପାରୁଥିବେ ପୋଖରୀ ଟାଇପ୍ର, ଏଠି ପାଣି ରହୁଥିଲା, ତାହା ଭିତରେ କୁମ୍ଭୀରକୁ ମଧ୍ୟ ଛଡ଼ା ଯାଉଥିଲା, ଯେପରିକି ଶତ୍ରୁପକ୍ଷ ପାଣିକୁ ଡେଇଁକି କିଲ୍ଲା ଭିତରକୁ ପ୍ରବେଶ ନ କରିପାରନ୍ତି। ଆହୁରି ମଧ୍ୟ ଏହି କିଲ୍ଲାର ପାଚେରୀ ଉପରେ ସୈନ୍ୟମାନେ ମୁତୟନ ହେଉଥିଲେ। ଆପଣ ଦେଖିପାରୁଥିବେ ଗୋଟିଏ ଗୋଟିଏ ଘର ଟାଇପ୍ର ଦେଖାଯାଉଛି, ଗୋଲ ଗୋଲ, ଏବଂ ଫାଙ୍କ ମଧ୍ୟ ସେଇଠି ଅଛି, ତାହା ଭିତରେ ସୈନ୍ୟମାନେ ରହୁଥିଲେ। ଏବଂ ଟିକିଏ ତଳକୁ ଯଦି ଆପଣ ଦେଖିବେ ଦେଖନ୍ତୁ, ସେଠି ପୋଖରୀ ଟାଇପ୍ର ମଧ୍ୟ ବନାଯାଇଛି, ତାହା ଭିତରେ ପାଣି ରହୁଥିଲା, କୁମ୍ଭୀରକୁ ଛଡ଼ା ଯାଉଥିଲା। ତେଣୁ ଆପଣ ଦେଖିପାରୁଥିବେ ଏହି କିଲ୍ଲାର ସୁରକ୍ଷା ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର ଏବଂ ତାଙ୍କର ପୁଅ ହେଉଛନ୍ତି ହୁମାୟୁଁ, ସେ ଏହି ସ୍ଥାନରେ ସିଂହାସନ ଆରୋହଣ କରିଥିଲେ 1530। ସେତେବେଳେ ଆଗ୍ରା ଫୋର୍ଟଟି ଏଭଳି ନଥିଲା, କିଛିଟା ଇଟାରେ ସେତେବେଳେ ନିର୍ମାଣ କରାଯାଇଥିଲା। 1556 ହୁମାୟୁଁଙ୍କ ପୁଅ ହେଉଛନ୍ତି ଆକବର ମୁଗଲ ସାମ୍ରାଜ୍ୟର ସମ୍ରାଟ ଭାବରେ ସିଂହାସନ ଆରୋହଣ କଲେ। ଠିକ 2 ପରେ ସେ ଏହି କିଲ୍ଲାକୁ ପଳାଇ ଆସିଲେ ଏବଂ ଆଗ୍ରାକୁ ସେ ତାଙ୍କର ରାଜଧାନୀ ଭାବରେ ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁମାନେ ଟିକେଟ୍ କାଟିଛନ୍ତି 50 ଟଙ୍କା ଦେଇକି, ସେମାନେ ପ୍ରଥମେ ଏହି ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିବେ ଲାଇନ୍ରେ ଯିବେ,
ପାନ ବିଡ଼ି ଗୁଟକା ଯେମିତିକି ଏସବୁ ଜିନିଷ ତା ଭିତରେ ବ୍ୟାନ୍ ଅଛି, ସେଥିପାଇଁ ସେଇ ଜିନିଷ ଗୁଡ଼ାକ ଷ୍ଟ୍ରିକ୍ଟଲି ଚେକ୍ ହୁଏ। ଆପଣ ଆପଣଙ୍କର କ୍ୟାମେରା ନେଇପାରିବେ, କିନ୍ତୁ ଟ୍ରାଇପଡ୍ ନେଇପାରିବେନି, ସେଲ୍ଫି ଷ୍ଟିକ୍ ନେଇପାରିବେ। ଆପଣ ଦେଖିପାରୁଥିବେ ଏହି ସ୍ଥାନରେ ଟିକେଟ୍ ଚେକ୍ ହେବ, ତାପରେ ଆପଣଙ୍କୁ ଭିତରକୁ ଛଡ଼ାଯିବ। ଏହି ସ୍ଥାନଟିରେ ଆପଣଙ୍କର ଚେକିଂ ସରିଗଲା ପରେ ଆପଣ ପହଞ୍ଚିଯିବେ ରେଡ୍ ଫୋର୍ଟ ଆଗ୍ରାର ଭିତରେ। ଏହି ଫୋର୍ଟକୁ ମଧ୍ୟ ରେଡ୍ ଫୋର୍ଟ ବୋଲି କୁହାଯାଏ, କାରଣ ଏହାର ଯେଉଁ ରଙ୍ଗ ରହିଛି ଆପଣ ଦେଖିପାରୁଥିବେ ଲାଲ ରଙ୍ଗ ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରବେଶ କରିବା ପରେ ଆପଣଙ୍କୁ ଦେଖେଇଛି ଫୋର୍ଟ ଭିତରକୁ ଯିବା ପାଇଁ ଦେଖନ୍ତୁ ରାସ୍ତା, ଏବଂ ସାମ୍ନାରେ ଯେଉଁ ଗେଟ୍ ରହିଛି ଆପଣ ଦେଖିପାରୁଥିବେ, ଏବଂ କେତେ ବିଶାଳ ଫୋର୍ଟ ଆପଣ ଦେଖିପାରୁଥିବେ, ତାର ଉପରକୁ ଉଚ୍ଚତା ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆକବର ଯେତେବେଳେ ତାଙ୍କ ଶାସନ ସମୟରେ ଏହି ସ୍ଥାନକୁ ତାଙ୍କ ରାଜଧାନୀ ଭାବରେ ଘୋଷଣା କଲେ, ସେତେବେଳେ ଯେଉଁ ଇଟାରେ ନିର୍ମାଣ ହୋଇଥିଲା ଫୋର୍ଟଟି ତାହା ଭଗ୍ନ ଅବସ୍ଥାରେ ପ୍ରାୟ ଥିଲା। ତେଣୁ ଆକବର ରାଜସ୍ଥାନରୁ ଲାଲ ପଥର ଏବଂ କିଛି ଇଟା ଆଣି ଏହି କିଲ୍ଲାକୁ ନିର୍ମାଣ କରିବା ଆରମ୍ଭ କଲେ। ଏଥିରେ 4000 କାରିଗର କାମରେ ଲାଗୁଥିଲେ। ଏହି କାମକୁ ସାରିବା ପାଇଁ 8 ବର୍ଷ ଦିନ ରାତି 4000 କାରିଗର କାମ କରିଥିଲେ। ଶେଷରେ 1573 ମସିହାରେ ଏହି କିଲ୍ଲାଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇ ଠିଆ ହେଲା, ଯାହା ବର୍ତ୍ତମାନ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଭାରତର ସବୁଠାରୁ ଅଧିକ ଫରେନର୍ସ ମାନେ ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି, କାରଣ ଫରେନର୍ସ ମାନେ ତାଜମହଲକୁ ଆସନ୍ତି। ତେଣୁ ତାଜମହଲର 3-4 କିଲୋମିଟର ଭିତରେ ଯେହେତୁ ଆଗ୍ରା ଫୋର୍ଟଟି ରହିଛି, ସେଥିପାଇଁ ଏହି ସ୍ଥାନକୁ ମଧ୍ୟ ସେମାନେ ଆସନ୍ତି। ବିଶେଷ କରି ଭାରତର ଯେଉଁ ମୁଗଲ ସାମ୍ରାଜ୍ୟ ଥିଲା ସେ ବିଷୟରେ ଜାଣିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଫରେନର୍ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଦୁଇ ସାଇଡ଼ରେ ଦେଖିପାରୁଥିବେ ଇଟାର ବ୍ୟବହାର ହୋଇଛି, ଯେଉଁ କାନ୍ଥ ହୋଇଛି, ଏଇ ଯେଉଁ ରାସ୍ତାଟି ଯାଇଛି ସିଧା ରାଜଦରବାରକୁ ଯାଇଛି, ସମ୍ରାଟଙ୍କର ଯେଉଁ ଗୃହ ବା ତାଙ୍କର ଯେଉଁ କକ୍ଷ, ଶୟନ କକ୍ଷ ଏବଂ ରାଜଦରବାର ଯେଉଁଠି ରହିଛି ସେଠିକୁ ଏ ରାସ୍ତାଟି ଯାଇଛି। ଏହି ରାସ୍ତାଟି ଦେଖିପାରୁଥିବେ ଖଦଡ଼ି ଖଦଡ଼ିଆ ଭାବରେ ନିର୍ମାଣ କରାଯାଇଛି, କାରଣ ଏହି ରାସ୍ତାରେ ହାତୀ ଘୋଡ଼ା ସବୁ ରାଜଦରବାରକୁ ଯାଇଥାଏ, ରାଜଦରବାରରୁ ବାହାରକୁ ମଧ୍ୟ ରାଜା ଏହି ରାସ୍ତା ଦେଇକି ଯାଇଥାନ୍ତି। ତେଣୁ ଆପଣ ଦେଖିପାରୁଥିବେ ଏହାର ନିର୍ମାଣ କି ଟାଇପ୍ର ହୋଇଛି, ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ ରାଜଦରବାରକୁ ଏବଂ ରାଜାଙ୍କର ଯେଉଁ ରହିଛି କକ୍ଷ ତା ଭିତରକୁ ପ୍ରବେଶ କରିବା ପାଇଁ ଇଏ ହେଉଛି ଗେଟ୍। ବର୍ତ୍ତମାନ ଏହି କିଲ୍ଲାର 75% ଭାରତୀୟ ଆର୍ମି କବ୍ଜାରେ ରହିଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ଜାହାଙ୍ଗୀର ଏହି ଜାଗାରେ ରହୁଥିଲେ, ଆକବରଙ୍କର ପୁଅ ଜାହାଙ୍ଗୀର ଯେତେବେଳେ ସେ ମୁଗଲ ସମ୍ରାଟ ଥିଲେ ସେ ଏହି ଗୃହରେ ରହୁଥିଲେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି ଜାହାଙ୍ଗୀର ଯେଉଁ ରାଜପ୍ରସାଦରେ ରହୁଥିଲେ ତା'ର ଚତୁଃପାର୍ଶ୍ୱଟି କିପରି, ଏବଂ ପ୍ରସାଦର ସାମ୍ନାର ଦୃଶ୍ୟ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ପ୍ରସାଦଟି ଆପଣ ଦେଖିପାରୁଥିବେ ଜାହାଙ୍ଗୀର ଯେଉଁ ରାଜପ୍ରସାଦରେ ରହୁଥିଲେ ସେ ପାଖାପାଖି ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଜାହାଙ୍ଗୀର ବହୁତ ହି ସକ୍ ମିଜାଜର ଜଣେ ସମ୍ରାଟ ଥିଲେ, ତାଙ୍କର ମହାରାଣୀ ଥିଲେ ନୂର ଜାହାଁ, ଆପଣମାନେ ଇତିହାସରେ ପଢ଼ିଥିବେ। ତାଙ୍କ ପାଇଁ ଗୋଟେ ଅଙ୍ଗୁରୀ ଗାର୍ଡ଼େନ ବା ଅଙ୍ଗୁରୀ ବାଗ ବୋଲି କୁହାଯାଏ ଏଇଟାକୁ, ଆପଣ ଦେଖିପାରୁଥିବେ ଏଠି ଅଙ୍ଗୁର ଚାଷ କରାଯାଏ। ନୂର ଜାହାଁ ଅଙ୍ଗୁରକୁ ବହୁତ ଭଲ ପାଉଥିବାରୁ ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ଏହି ସ୍ଥାନରେ ଗୋଟିଏ ଅଙ୍ଗୁରୀ ବାଗ ମଧ୍ୟ ନିର୍ମାଣ କରିଥିଲେ ଜାହାଙ୍ଗୀର। ଏହି ସ୍ଥାନରେ ରାଜା ଏବଂ ମହାରାଜା ବସି ଏ ସ୍ଥାନକୁ ସେ ଉପଭୋଗ କରୁଥିଲେ। ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ବିଲ୍ଡିଂ ରହିଛି ସେ ବିଲ୍ଡିଂରେ ତାଙ୍କର ଚାକର ଚାକରାଣୀମାନେ ରହୁଥିଲେ। ଏହି ସ୍ଥାନରେ ମଧ୍ୟ ପାଣି ଟପ୍ ଗୋଟିଏ ରହିଛି, ଯାହାକି ଏ ଯେଉଁ ଗଛରେ ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ସ୍ଥାନରେ ବସିକି ମୁଗଲ ସମ୍ରାଟ ଜାହାଙ୍ଗୀର ଏବଂ ମହାରାଣୀ ଏହି ସ୍ଥାନର ଶୋଭାକୁ ଉପଭୋଗ କରୁଥିଲେ। ତାପରେ ଦେଖନ୍ତୁ ଶାହାଜାହାଙ୍କର ପ୍ରସାଦ ନିକଟକୁ ଲାଗିଛି, ଆପଣ ଦେଖିପାରୁଥିବେ ସବାରୀ ଟାଇପ୍ର ଗୋଟିଏ ଘର ନିର୍ମାଣ କରାଯାଇଛି। ଏହି ସବାରୀ ଟାଇପ୍ର ଘରଟି ଶାହାଜାହାଁ ତାଙ୍କର ଝିଅ ଦୁଇ ଜଣଙ୍କ ପାଇଁ ବନେଇଥିଲେ, କିନ୍ତୁ ସେ ଝିଅ ଦୁଇ ଜଣଙ୍କର ସବାରୀ ପାଇଁ ଘର ତ ବନେଇଥିଲେ, କିନ୍ତୁ ତାଙ୍କର ବାହାଘର ସେ କରିନଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ଯେଉଁଠାରେ ଶାହାଜାହାଁ ହାଉସ୍ ଆରେଷ୍ଟ ହୋଇକି ରହିଥିଲେ, ତାଙ୍କ ପୁଅ ଔରଙ୍ଗଜେବ ତାଙ୍କୁ ନଜରବନ୍ଦୀ କରିକି ରଖିଥିଲେ, ଇଏ ହେଉଛି ସେହି ସ୍ଥାନ। ଏହାକୁ ମଧ୍ୟ ଜେଲ୍ ବୋଲି କୁହାଯାଉଥିଲା। ଏହି ଆଲିସାନ ଗୃହରେ ଶାହାଜାହାଙ୍କୁ 8 ବର୍ଷ ନଜରବନ୍ଦୀ କରିକି ରଖାଯାଇଥିଲା। ଏହା ଯେଉଁ ନିର୍ମାଣ କରାଯାଇଛି ଆପଣ ଦେଖିପାରୁଥିବେ ମାର୍ବଲରେ ନିର୍ମାଣ କରାଯାଇଛି, ଏବଂ ଯେଉଁ ହୋଲ୍ ସବୁ ଆପଣ ଦେଖୁଛନ୍ତି ତା ଭିତରେ ବହୁତ ହି ଦାମି ପଥର ସବୁ ବ୍ୟବହାର କରାଯାଇଛି। ବହୁ ପର୍ଯ୍ୟଟକ ସେହି ଦାମି ପଥରକୁ ଚୋରେଇ ନେବା ଫଳରେ ତା ଭିତରକୁ ଆଲାଓ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଏବଂ ତା ଭିତରେ ଯେଉଁ ଝରକା ଆପଣ ଦେଖୁଛନ୍ତି ସେ ଝରକା ପାଖରେ ଶାହାଜାହାଁ ବସୁଥିଲେ। ଯମୁନା ସେପଟରେ ରହିଛି ତାଜମହଲ, ସେ ଏହି ବନ୍ଦୀ ଗୃହରେ ବସିକି ତାଜମହଲର ସୌନ୍ଦର୍ଯ୍ୟକୁ ଦେଖୁଥିଲେ ଏବଂ ମମତାଜଙ୍କୁ ମଧ୍ୟ ମନେ ପକାଉଥିଲେ। ପାଖରେ ମଧ୍ୟ ଗୋଟିଏ ମସଜିଦ ମଧ୍ୟ ରହିଛି, ଆପଣଙ୍କୁ ଯେମିତିକି ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଇଏ ହେଉଛି ଗୋଟିଏ ମସଜିଦ, ତାର ନାଁ ହେଉଛି ମିନା ମସଜିଦ। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଇଏ ହେଉଛି ଶାହାଜାହାଙ୍କର ଘର,
ଏହି ଘର ଭିତରେ ଶାହାଜାହାଁ ରହୁଥିଲେ ମମତାଜଙ୍କ ସହିତ। ସେପଟ ସାଇଡ଼ରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି ଆପଣ ଦେଖୁଛନ୍ତି, ସେପଟରେ ରହିଛି ଯମୁନା ନଦୀ, ଯମୁନା ନଦୀ ସେପଟରେ ରହିଛି ତାଜମହଲ। ଏପଟରେ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ ଏଇ ଯେଉଁ ରେଡ୍ ଫୋର୍ଟ ଉପରୁ ସାମ୍ନାପଟର ଦୃଶ୍ୟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ଏହି ଦୁର୍ଗଟି କାହିଁକି ଅଭେଦ୍ୟ ଥିଲା ଆପଣ ଦେଖିପାରୁଥିବେ, ସାମ୍ନାପଟରେ ଯେଉଁ ଦିବାରଟି ବନାଯାଇଛି ତାହା ବହୁତ ହିଁ ଉଚ୍ଚ ଥିଲା, ଆପଣ ଦେଖିପାରୁଥିବେ କେତେ ଲମ୍ବ ପର୍ଯ୍ୟନ୍ତ ସେ ଲମ୍ବିଛି, ଏବଂ ଏଇ ଯେଉଁ ରାଜମହଲର ଚତୁଃପାର୍ଶ୍ୱରେ ଘେରିକି ରହିଛି। ଉପରେ ସୈନ୍ୟମାନେ ଏଠି ପହରା ଦିଅନ୍ତି, ତଳେ ପାଣି ରହୁଥିଲା, ଏବଂ ଯେଉଁ ଗ୍ୟାପ୍ଟା ଆପଣଙ୍କୁ ମୁଁ ଦେଖେଇଲି ସେ ଗ୍ୟାପ୍ରେ ଜଙ୍ଗଲି ଜାନୁଆରଙ୍କୁ ମଧ୍ୟ ଛଡ଼ାଯାଉଥିଲା, ପାଣି ଭିତରେ କୁମ୍ଭୀରକୁ ଛଡ଼ାଯାଉଥିଲା। ତେଣୁ ସେ ଦୃଷ୍ଟିରୁ ଏଠି ଯେଉଁ ରାଜପ୍ରସାଦରେ ମୁଗଲ ସାମ୍ରାଜ୍ୟର ସମ୍ରାଟମାନେ ଯେଉଁ ରହୁଥିଲେ ସେମାନଙ୍କର ଏଠି ରାଜପ୍ରସାଦଟି ବହୁତ ହି ସୁରକ୍ଷିତ ଥିଲା। ଶାହାଜାହାଙ୍କର ଏଇଟା ହେଉଛି ବୈଠକ ସ୍ଥାନ, ମିଟିଂ ହଲ୍ କହିଲେ ଚଳେ। ଏହି ସ୍ଥାନରେ ସମ୍ରାଟ ଶାହାଜାହାଁ ବସୁଥିଲେ, ଏବଂ ସାମ୍ନାରେ ମଧ୍ୟ ଏଠି ତିନି ଗୋଟି ପଥର ବି ପଡ଼ିଛି। ଦୁଇଟି ପଥରରେ ତାଙ୍କର ମନ୍ତ୍ରୀ ବସୁଥିଲେ। ଏଠି ଦେଖନ୍ତୁ ଦିବାନ ଏ ଖାସ୍ ଏହି ସ୍ଥାନକୁ ମଧ୍ୟ କୁହାଯାଏ, ଏବଂ ଏଇ ଯେଉଁ ଧଳା ପଥର ଦେଖୁଛନ୍ତି ଏଇଠି ନିଜେ ଶାହାଜାହାଁ ବସୁଥିଲେ, ଏବଂ ଏଇଠି ଗୋଟିଏ କଳା ପଥର ଆପଣ ଦେଖିପାରୁଥିବେ, ଏଭଳି ଦୁଇଟି ପଥର ରହିଛି। ଏଠି ତାଙ୍କର ମୁଖ୍ୟ ପରାମର୍ଶଦାତା ବା ମନ୍ତ୍ରୀମାନେ ବସୁଥିଲେ। ଏ ପଥର ଗୁଡ଼ିକ ବି ବହୁତ ହି ମୂଲ୍ୟବାନ ପଥର, ଆପଣ ଦେଖିପାରୁଥିବେ ଯେଉଁ ଘର ସବୁ ଦେଖେଇଛି। ଏ ବିଲ୍ଡିଂର ତଳ ଭାଗରେ ଲେଡ଼ିଜ୍ମାନେ ଏଠି ଆସିକି ମାର୍କେଟ୍ ଲଗାଉଥିଲେ, ଏବଂ ଏଇ ଯେଉଁ ରାଜ ପରିବାରର ଲେଡ଼ିଜ୍ମାନେ ସେଠି ଯାଇକି ସେ ମାର୍କେଟରୁ ତାଙ୍କର ଜିନିଷପତ୍ର କିଣୁଥିଲେ। ଏବଂ ସାମ୍ନାରେ ଯେଉଁ ଆପଣଙ୍କୁ ଦେଖେଇଛି ଯେଉଁ ସ୍ଥାନଟି, ସେଠି ମମତାଜ ବସୁଥିଲେ, ଠିକ୍ ତାର ଫ୍ରଣ୍ଟରେ ଶାହାଜାହାଁ ବସୁଥିଲେ। ଉପର ଘରମାନଙ୍କରେ ରାଜକର୍ମଚାରୀମାନେ ରହୁଥିଲେ, ତଳେ ସବୁ ଯେଉଁ ଘର ଥିଲା ତା ଭିତରେ ଗୋଟେ ଟଙ୍କାଶାଳ ମଧ୍ୟ ଥିଲା, ଏବଂ ଗୁମାସ୍ତାମାନେ ମଧ୍ୟ ଏଇଠି ରହୁଥିଲେ ଯେଉଁମାନେ ହିସାବ କିସାବ ରଖୁଥିଲେ, ଏବଂ ରାଜକୋଷ ମଧ୍ୟ ଏହି ବିଲ୍ଡିଂରେ ରହୁଥିଲେ। ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଅଣଓସାରିଆ ରାସ୍ତା ରହିଛି, ସିଡ଼ି ରାସ୍ତା। ଏହି ରାସ୍ତା ଦେଇକି ମହାରାଜ ଶାହାଜାହାଁ ତାଙ୍କର ରାଜଦରବାରକୁ ଯାଉଥିଲେ। ଏହା ତଳେ ରହିଛି ରାଜଦରବାର, ଯେଉଁଥିରେ କି ତାଙ୍କର ମନ୍ତ୍ରୀ ପରିଷଦ ବସୁଥିଲେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଇଏ ହେଉଛି ସିଂହାସନ। ଏଇଠି ସମ୍ରାଟ ଶାହାଜାହାଁ ତାଙ୍କର ରାଣୀଙ୍କ ସହିତ ବସୁଥିଲେ, ଦେଖନ୍ତୁ ସିଂହାସନ। ସମ୍ରାଟ ଶାହାଜାହାଁଙ୍କର ଏହି ଦରବାରକୁ ଦିବାନେ ଆମ୍ ବୋଲି କୁହାଯାଏ, କାରଣ ଆମ୍ ଲୋକ ଅର୍ଥାତ୍ ସାଧାରଣ ଲୋକମାନଙ୍କର ଆପତ୍ତି ଅଭିଯୋଗ ଏହି ସ୍ଥାନରେ ଶାହାଜାହାଁ ଶୁଣିଥାନ୍ତି। ଏହି ସ୍ଥାନଟିକୁ ଯେଉଁ ନିର୍ମାଣ କରାଯାଇଛି ଆପଣ ଦେଖିପାରୁଥିବେ, ଲାଲ ମାର୍ବଲ ପ୍ରଥମେ ୟୁଜ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ଶାହାଜାହାଁ ଏଥିରେ କିଛିଟା ହ୍ୱାଇଟ୍ ମାର୍ବଲ ମଧ୍ୟ ଲଗାଇଛନ୍ତି। ଏଇ ଯେଉଁ ଆପଣ ଦରବାରଟି ଦେଖୁଛନ୍ତି, ଏ ଦରବାରଟି ବହୁତ ହି ବିଶାଳ ଥିଲା। ଏଇ ମଝିରେ ବହୁତ ହି VIP ଲୋକମାନେ ବସୁଥିଲେ। ଯେଉଁ ସିଂହାସନ ରହିଛି ସେ ସିଂହାସନରେ ମହାରାଣୀ ଏବଂ ସମ୍ରାଟ ବସୁଥିଲେ। ସାମ୍ନାରେ ରହୁଥିଲା ଆପଣ ଦେଖିପାରୁଥିବେ ସେ ଯେଉଁ କାଠ ଗୋଟେ ସ୍କୋୟାର ହିସାବରେ ରହିଛି, ତା ଭିତରେ ସେ କାଠ ଗଡ଼ାରେ ଯେଉଁମାନଙ୍କର ଆପତ୍ତି ଅଭିଯୋଗ ଥିଲା ସେଠି ସେ ତାଙ୍କର ମହାରାଜଙ୍କ ସାମ୍ନାରେ ଆପତ୍ତି ଅଭିଯୋଗ ରଖୁଥିଲେ। ଏବଂ ଏଇ ଯେଉଁ ଦରବାରଟି ରହିଛି, ଦରବାରର ସବା ତଳକୁ ଲୋକମାନେ ଅର୍ଥାତ୍ ରାଜ୍ୟର ପ୍ରଜାମାନେ ଠିଆ ହୋଇ ମଧ୍ୟ ରାଜଦରବାରରେ କ'ଣ ଘଟୁଛି ତାହା ମଧ୍ୟ ଦେଖିପାରୁଥିଲେ। ଏଇ ତଳେ ସାଧାରଣ ଜନତା ଠିଆ ହୋଇକି ରାଜଦରବାରର କାର୍ଯ୍ୟକୁ ମଧ୍ୟ ଦେଖିପାରୁଥିଲେ। ମୁଗଲ ସାମ୍ରାଜ୍ୟର ଇଏ ଏକ ନ୍ୟାୟିକ ବ୍ୟବସ୍ଥା ଥିଲା, ଯାହାକି ଆଜି ସେ ଆପଣ ଦେଖିପାରୁଥିବେ ଏହି ସ୍ଥାନଟି ଏକ ମୁକ ସାକ୍ଷୀ ହୋଇ ରହିଛି। ସେ ମୁଗଲ ସାମ୍ରାଜ୍ୟ ସମୟରେ ଏହି ସ୍ଥାନରେ କେତେ ଯେ କ'ଣ ଘଟିଥିବ, ଆପଣମାନେ ଯେତେବେଳେ ଏହି ସ୍ଥାନକୁ ଆସିବେ ନିଶ୍ଚିତ ଭାବରେ ଆପଣଙ୍କର ସେ ଇତିହାସରେ ଯେଉଁ ପଢ଼ିଛନ୍ତି ମୁଗଲ ସାମ୍ରାଜ୍ୟ ବିଷୟରେ, ଶାହାଜାହାଁ ହଉ, ଆକବର ହଉ, ହୁମାୟୁଁ ହଉ, ବାବର ହଉ, ସବୁକିଛି ଆପଣମାନଙ୍କ ଆଖି ଆଗରେ ଏଇଠି ନାଚିଯିବ। ଆପଣ ଯେତେବେଳେ ଏହି ସ୍ଥାନକୁ ଆସିବେ ଦେଖିବେ ଯେ କି ମୋଗଲ ସାମ୍ରାଜ୍ୟର ସମ୍ରାଟମାନେ କିପରି କେଉଁ ସ୍ଥାନରେ ରହୁଥିଲେ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ତ ଟାଇମ୍ ହେଇଯାଇଛି ଫେରିବାର, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।